ରାଜଯୋଗ ସିରିଏଲ୍ର ସବୁ ନୂଆ ଅପଡ଼େଟ୍ ପାଇବା ପାଇଁ ଡେଲିର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରାଜଯୋଗରେ ଆଜି ସନ୍ଧ୍ୟାରେ ଦେଖିବାକୁ ପାଇବେ ଦିଆ ବାହା ହେଇକି ଆସି ସାରିଲାଣି ଆୟନ ଘରକୁ, ତା ଶାଶୁ ଘରକୁ। ଆସିବା ପରେ ତ ଗୃହ ପ୍ରବେଶ ହେଲା। ତ ଗୃହ ପ୍ରବେଶରେ ଅଳତାର ଯେଉଁ ରସମ ହୁଏ ସେଇଠି ଅଳତାରେ ଲଙ୍କା ଗୁଣ୍ଡ ପକାଇ ଦେଇଛି ବରୁଣର ସ୍ତ୍ରୀ, ଏବଂ ଦିଆ ନ ଜାଣି ସେଥିରେ ପାଦ ପକାଇଦେଲା। ତ ତା ଗୋଡ଼ରେ ଫୋଟକା ହେଇଯାଇଛି ଏବଂ ଆସିଛି ସେ ତା ରୁମ୍କୁ, କାନ୍ଦୁଛି ବହୁତ ଜୋରରେ ବସିକି। ଆୟନ ଆସିଲା ଓ ପଚାରିଲା କ'ଣ ହେଲା। ତ ଦିଆ କହୁଛି ନାହିଁ କିଛି ନାହିଁ। ଆୟନ ବହୁତ ପଚାରିଲା, ଦିଆ କିଛି କହିଲାନି। ସେ ଚାଲିଲା ବେଳେ ଦେଖିଲା ଆୟନ ଠିକ୍ରେ ଚାଲିପାରୁନି। ତ ଆୟନ ଦେଖିଲା ତା ପାଦରେ ଫୋଟକା ହେଇଯାଇଛି ଏବଂ କହିଲା କ'ଣ ହେଲା, ଏଇଟା କେମିତି ହେଲା। ତ ଦିଆ କହୁଛି ନାଇଁ କିଛି ନାହିଁ। ତ ଆୟନ ରାଗିକି ପଚାରୁଛି କ'ଣ ହେଇଛି କୁହ। ତ ଦିଆ କହିଲା ନାଇଁ ବହୁତ ବାଟ ଚାଲିଦେଲେ ତ ସେଥିପାଇଁ ଏମିତି ଫୋଟକା ହେଇଯାଇଛି। ତ ଆୟନ କହୁଛି ଆଣ ମୁଁ ଅଏଣ୍ଟମେଣ୍ଟ ଲଗାଇଦେବି। ତ ଦିଆ ମନା କରୁଛି। ତ ଆୟନ ରାଗି ଯାଇକି କହୁଛି ଆଣ ମୁଁ ଅଏଣ୍ଟମେଣ୍ଟ ଲଗାଇଦେବି, ତମେ ଚିନ୍ତା କରନି, ସବୁ ଠିକ୍ ହେଇଯିବ, ଟେନସନ୍ ନିଅନି, ଜଳିବନି କହୁଛି ଏବଂ ଅଏଣ୍ଟମେଣ୍ଟ ଲଗାଇ ଦେଇଛି।